ଆପଣ ମାନେ ଦେଖନ୍ତୁ ପଚିଶ ବର୍ଷ ହେଲାଣି ବିଜେଡି ସରକାର ଅଛି, କ'ଣ ପାଇଁ ତୁମେ ମୁଭମେଣ୍ଟ କରୁନ? ନୂଆ ଲୋକକୁ କ'ଣ ପାଇଁ ଦେଉନ? ନୂଆ ଯୁବକକୁ ଦିଅ, ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ, ନୂଆ ଲୋକକୁ ଦିଅ, ଯୁବକମାନେ ଆଗକୁ ବଢ଼ନ୍ତୁ। ଆପଣମାନେ ଦେଖୁଛନ୍ତି କଲେଜ ଇଲେକ୍ସନ୍ ବନ୍ଦ କରିଦେଲେ, ଯୁବକମାନେ ରାଜନୀତିର ତଳକୁ ପଳେଇଲେଣି। ଅବି ଏ ଅଜ୍ଞା ଗୋଟେ ସିଷ୍ଟମ୍ କରୁଛନ୍ତି ଯେ ବାପ ପୁଅ ଯିଏ ପାଇବ ସିଧା ଟିକେଟ୍ ନେଇଯିବ, ନୂଆ ଲୋକ ପାଇବେନି। ସେଥିପାଇଁ ଆମେ କଟକ, ମୁଁ ଏଇ ମୋ ଏଇ ଲଢ଼େଇ କଟକ ମାଟି ପାଇଁ, ଏ ଲଢ଼େଇ କଟକ ମାଆମାନଙ୍କ ପାଇଁ, ଏ ଲଢ଼େଇ କଟକ ପୁଅମାନଙ୍କ ପାଇଁ, ମୁଁ ମୋ ପାଇଁ କରିବି ଆଜି। ରାଜ୍ୟର ଏକ ସମ୍ମାନଜନକ ବିଧାନସଭା ଆସନ ହେଉଛି କଟକ ଚୌଦ୍ୱାର ବିଧାନସଭା ଆସନ। ଏହି ଆସନରେ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦଳୀୟ ବିଜେଡ଼ି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ନିଆରା ହେଲେ ସୁକାନ୍ତ ଚନ୍ଦ୍ର ସାହାଣୀ, ଯିଏକି କାଳିଭାଇ ଭାବରେ ପରିଚିତ। କାଳିଭାଇଙ୍କର ଚିହ୍ନ ହେଉଛି ବଂଶୀ ଚିହ୍ନ। ନିକଟରେ କାଳିଭାଇ ତାଙ୍କର ଅନୁଗାମୀମାନଙ୍କ ସହ ଏକ ବିଶାଳ ରୋଡ୍ ଶୋ କରିଥିଲେ। ଏହି ଅବସରରେ କାଳିବାବୁ ସାଧାରଣ ଜନତାଙ୍କ ସେବା କରିବା ଉଦ୍ଦେଶ୍ୟରେ କଟକ ଚୌଦ୍ୱାର ବିଧାନସଭା ଆସନରେ ଠିଆ ହୋଇ ଏହି ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବେ ବୋଲି କହିଛନ୍ତି। ଏହି ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ନିଜକୁ ଉତ୍ସର୍ଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ସମସ୍ତଙ୍କୁ ନମସ୍କାର, ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ 91 କଟକରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଛି। ଆଜି ଭାରି ଖୁସି ଲାଗିଲା ଯିଏକି ଆମେ ବିଗତ 20-25 ବର୍ଷ ହେଲାଣି ଗୋଟେ ସମ୍ପର୍କ ବନେଇଥିଲୁ, ଗୋଟେ ଭାଇଚାରା ପରିବର୍ଷ ବନେଇଥିଲୁ। ମାନେ ସ୍ନେହ ନା ଅଛି, ନା ଧନ ଅଛି, ନା ଟଙ୍କା ଅଛି, ଓନ୍ଲି ସ୍ନେହ। ସ୍ନେହର ପ୍ରତିଫଳିତ ଆଜି ମୁଁ ଦେଖିଲି ପ୍ରତାପଗିରି ଫିଲ୍ଡରେ ଏତେ ସଂଖ୍ୟାରେ ଲୋକ ଆଜି ଯୁବକମାନେ ହେଇଥିଲେ, ଭାରି ଖୁସି ଲାଗିଲା। ଯାହା ହଉ, ଇଏ ବିନା ପଇସାରେ, ନା କଳାଧନ ଅଛି, ନା କାହାଠୁ ଲୁଚିଛି, କିଛି ନାହିଁ, ବିନା ପଇସାରେ ଏତେ ସମର୍ଥକ ଜନସମ ଦେଖି ମୋତେ ଖୁସି ଲାଗିଲା। ସମସ୍ତ ବଡ଼ ଭାଇ, ସମସ୍ତ ସାନ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଭଳିଆ ପଟୁଆରରେ ମୋତେ ନେଇଥିବାରୁ। ମୁଁ କଟକ ମାଟିର ପୁଅ, ମାଟି ରହିଛି, ମାଟି ପାଇଁ କାମ କରିବି। ଆପଣ ଦେଖନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏମାନେ ଦଳ ପାଇଁ ଲଢ଼ୁଛନ୍ତି, ଏମାନେ ବ୍ୟକ୍ତି ପାଇଁ ଲଢ଼ୁଛନ୍ତି। ମୁଁ ମାଟି ପାଇଁ ଲଢ଼ୁଛି, କଟକ ବେରୋଜଗାର ଯୁବକ ପାଇଁ ଲଢ଼ୁଛି, ମାଆ ମାଟି ମାନେ କଟକର ଅସୁବିଧା ପାଇଁ ଲଢ଼ୁଛି। ଆପଣ ଦେଖୁନାହାନ୍ତି, କଟକରେ ଏମ୍ସ ପ୍ଲସ୍ ବଡ଼ ମେଡ଼ିକାଲ ଅଛି, ଆମର ଯେଉଁ ନୂଆ ବସ୍ଷ୍ଟାଣ୍ଡ ହେଲା, କଟକରେ କେହି ଯୁବକ ଆଜ୍ଞା ନାହାନ୍ତି, ସବୁ ବାହାର ଯୁବକ। କଟକ ଯୁବକ କ'ଣ ପାଇଁ ରହିବେନି? ସେଥିପାଇଁ କଟକ ମାଟି ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି, କଟକ ଯୁବକ ବେକାର ହେବେନି। ଯେମିତି ଆପଣମାନେ ଦେଖୁଥିବେ, କଟକ ଯୁବକ ଅଇକା ଯେଉଁ ଚାଲିଛି, ଅଇକା ଯେଉଁ ସମୟରେ, ଯେଉଁ ଘଡ଼ି ସନ୍ଧି ଟାଇମ୍ରେ ବେରୋଜଗାରୀ ବହୁତ ବଢ଼ିଗଲାଣି, ପାଣି ସମସ୍ୟା ସବୁ ଜାଗାରେ। 25 ସରକାର ଯାହା ବିକାଶ କରିଛି, କ'ଣ କିଛି କମ୍ ରହିଯାଇଛି? 25 ସରକାର ବିକାଶ କରିନାହାନ୍ତି, 4.5 ବର୍ଷ ସେ ତାଙ୍କର ବିକାଶ କରିଛନ୍ତି, ଆଉ ଯେଉଁ ରହିଲା 6
500 ଟଙ୍କା ଦେଇକି ଲୋକମାନଙ୍କୁ ବିକାଶ କରୁଛନ୍ତି ଏତିକି ତାଙ୍କର ବିକାଶ ଆଉ ଓଡ଼ିଶା ଏକ ପେଣ୍ଠସ୍ଥଳୀ ରାଜନୀତିର କାରଣ କଟକରୁ ଯାହା ଯାଏ ସାରା ଦେଶରେ ସେ ବ୍ୟାପି ଯାଏ ଆପଣମାନେ ଦେଖନ୍ତୁ ବିଜେପି ହୁଅନ୍ତୁ ବିଜେଡ଼ି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ ସେମାନେ ଦଳଗତକୁ କେବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇନାହାନ୍ତି ଆପଣମାନେ ଦେଖନ୍ତୁ 25 ବର୍ଷ ହେଲାଣି ବିଜେଡ଼ି ସରକାର ଅଛି କ'ଣ ପାଇଁ ତୁମେ ମୁଭମେଣ୍ଟ କରୁନ ନୂଆ ଲୋକକୁ କ'ଣ ପାଇଁ ଦେଉନ ନୂଆ ଯୁବକକୁ ଦିଅ ବିଜେଡ଼ି ହଉ ବିଜେପି ହଉ କଂଗ୍ରେସ ହଉ ନୂଆ ଲୋକକୁ ଦିଅ ଯୁବକମାନେ ଆଗକୁ ବଢ଼ନ୍ତୁ ଆପଣମାନେ ଦେଖୁଛନ୍ତି କଲେଜ ଇଲେକ୍ସନ୍ ବନ୍ଦ କରିଦେଲେ ଯୁବକମାନେ ରାଜନୀତିର ତଳକୁ ପଳେଇଲେଣି ଅବି ଏଇ ଅଜ୍ଞା ଗୋଟେ ସିଷ୍ଟମ୍ କରୁଛନ୍ତି ଯେ ବାପ ପୁଅ ଯିଏ ପାଇବ ସିଧା ଟିକେଟ୍ ନେଇଯିବ ନୂଆ ଲୋକ ପାଇବେନି ସେଥିପାଇଁ ଆମେ କଟକ ମୁଁ ଏଇ ମୋ ଏଇ ଲଢ଼େଇ କଟକ ମାଟି ପାଇଁ ଏ ଲଢ଼େଇ କଟକ ମାଆମାନଙ୍କ ପାଇଁ ଏ ଲଢ଼େଇ କଟକ ପୁଅମାନଙ୍କ ପାଇଁ ମୁଁ ମୋ ପାଇଁ କରିବି ଆଜି ମୁଁ ଯେ ଲଢ଼େ କଟକ ଯୁବକମାନଙ୍କର ତାଙ୍କ ନିଜ ହକ୍ ପାଇଁ ମୁଁ ଲଢ଼ୁଛି ଯଦି ସେମାନେ ମୋତେ ସହଯୋଗ କରନ୍ତି ଆପଣମାନେ ଦେଖିବେ ପ୍ରତି ପଞ୍ଚାୟତ ପ୍ରତି ୱାର୍ଡ଼ ପ୍ରତି ଚୌଦ୍ୱାର କଟକ ନିର୍ବାଚନରେ କେବେ ଲୁଣ୍ଠନ ହେବନି ପଇସା ଆପଣ ଦେଖୁନ ଚିଟ୍ଫଣ୍ଡ ପଇସା ହଉ ଇଏ ପଇସା ହଉ ସବୁ ଲୁଣ୍ଠନ କରିଛନ୍ତି କ'ଣ ପାଇଁ ପବ୍ଲିକ୍ ତାଙ୍କ ପଇସା ତାଙ୍କର ତାଙ୍କର ସମୟ ଦେଇକି ତାଙ୍କର ମୂଲ୍ୟବାନ ଭୋଟ୍ ଦେଉଛନ୍ତି ଆମକୁ ସେ ମୂଲ୍ୟବାନ ଭୋଟ୍ରେ ଆମେ କ'ଣ ତାକୁ ପ୍ରତିଫଳିତ କରୁଛୁ ଆପଣଙ୍କ ଏଥର ପରିବର୍ତ୍ତନ ହେବ ବୋଲି 100% ପରିବର୍ତ୍ତନ ନିଶ୍ଚିତ ପରିବର୍ତ୍ତନ ହେବ କଟକ ଯୁବକମାନେ କରିବେ କଟକରୁ ମାନସ କୁମାର ନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ଓ ଏନ୍ଏନ୍